ଦେଖନ୍ତୁ ମୁଁ ବାହାରିଲି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସମ୍ ହସ୍ପିଟାଲ। ଟୋଟାଲ ଟ୍ରାଭେଲ କିଲୋମିଟର ହେଲା 10.2 କିଲୋମିଟର। ଆଜିର ଡେଟ୍ ହେଲା 7/9/2023। ଟିକେଟ୍ କାଟିଲି 10:31 AM ମାନେ ସକାଳ ଏବେ ବସ୍ରେ ଯାଉଛି। ତ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଏଇଟା 0.00 କେମିତି ହେଲା, ବୋଧେ ପ୍ରିଣ୍ଟିଂରେ କିଛି ଭୁଲ ଥିବ। ନାହିଁ, ଆଜି ଯେତେ ବ୍ୟାଟେରୀ ବସ୍ ଅଛି, ଯେଉଁଟାକି ଆମର ଏସି ବସ୍, ବ୍ଲୁ କଲର୍ ବସ୍, ସେଥିରେ ଆଜି ଜର୍ଣ୍ଣି ଫ୍ରି, କାରଣ ଆଜି ହେଲା ଇଣ୍ଟରନ୍ୟାସନାଲ୍ ଡେ ଫର୍ କ୍ଲିନ୍ ଏୟାର। ତେଣୁ ଆଜି କ୍ରୁଟ୍ ଯେଉଁ ଆମର ଅଛି, କ୍ୟାପିଟାଲ ରିଜନାଲ୍ ଅର୍ବାନ୍ ଟ୍ରାନ୍ସପୋର୍ଟ, ଯେଉଁଟାକି ଆମର ମୋ ବସ୍ ଯେଉଁ ଅଛି ସେବା ଗୁଡ଼ିକ ସେଗୁଡ଼ାକ ଚଲାଏ, ତା ତରଫରୁ ଆଜି ଦିନ ସାରା ବ୍ୟାଟେରୀ ଅପରେଟେଡ୍ ବସ୍, ରିକ୍ସା ଜର୍ଣ୍ଣି ପୁରା ଫ୍ରି ଅଛି। ତେଣୁ ମୁଁ କହିବି ଆଜି ଆପଣ ପୁରା ହୋଲ୍ ମାନେ ହେଲା ଭୁବନେଶ୍ୱର କଟକ ଯୁଆଡ଼େ ଯିବା କଥା ଯାଆନ୍ତୁ, ନିଅନ୍ତୁ ଫୁଲ୍ ମଜା ଏଇ ସର୍ଭିସ୍ କେବଳ ଆଜି ପାଇଁ। ଲେଟ୍ସ ମେକ୍ ଦ ଆର୍ଥ ଗ୍ରୀନ୍।